ଗାଇସ୍ ଆପଣ ମାନେ ଆମେ ଦେଖିକି ଆମେ ତଳେ ଆସିଥିଲୁ ମାଛ ଉତ୍ତର ବସେଇରେ ଏବେ ଆମେ ଆସିଛୁ ଦେଖିତେ ମାଛ ପଡଛନ୍ତି କି ନାହିଁ। ମାଛ ଚାରିପିଟି ଖେଳୁଛନ୍ତି ନନା ଯିବ ଏବେ ଦେଖିତେ ମାଛ ପଡିଛନ୍ତି କି ନାହିଁ ସେଇ କଥା ଆମେ ମାଛ ପ୍ରଥମ ତଲ ମାଛ ପଡ଼ି ନାହିଁ କିନ୍ତୁ କ'ଣ ଦେଇକି ପଡ଼େଇଲେ କୋଉଠି ଯାଉଛନ୍ତି ଭିତରୁ ଯାଉନା ତ ଚାଲ ମାଛଟା ଆମେ ଯାଉଛୁ ଜଣେ କେତେ ପଡ଼ି ଥିଲେ ଆଉ ହସିଗଲା କେତେ ଯାଉଛି କହିବୁ अच्छा अच्छा